मयूरभंज जिला करंजिया वनखंड में थमुनी हाथी आतंक स्थानीय अंचल में 22 टिकिया झाड़खंडी हाथी पल उत्पात करुछंती। दुदियाली रेंज दरी गाँव में पशि तीन रु अधिक घर भांगी देछंती हाथी पल, यासह घरे पशि धान चाउल खाई जाइछंती। हाथी घोड़ेबा वन विभाग उद्यम जारी रखी। हाथी पल गाँव को बारंबार पशि आसुवा बेले स्थानीय लोके भयभीत हो पड़िछंती। मयूरभंज जिला करंजिया वनखंड में थमुनी हाथी आतंक स्थानीय अंचल में 22 टिकिया झाड़खंडी हाथी पल उत्पात मचाई। ए संपर्क में अधिक सूचना देवाई आम सहित फोन लाइन में जोड़ आम प्रतिनिधि ललाटेन्दु पात्र। ललाटेन्दु, वर्तमान चित्र कौन देखुं, वर्तमान स्थिति कौन ଦେଖନ୍ତୁ ନଳିନୀ, ସ୍ଥିତି ଯଦି କଥା ଆମେ କହିବା ଯେ ହାତୀ ମାନଙ୍କର ଏଇଟା ଏବେକାର ନୁହଁ, ଦୀର୍ଘ ଏକ ମାସ ହେଲାଣି ତେଣୁ 22 ଟିକା ଧାରକରି ହାତୀ ପଲ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଗୋଟେ ଆତଙ୍କ ମତେ ଚାଲିଛନ୍ତି, ଯାହାଫଳରେ ଜଣେ ଲୋକ ମୃତ୍ୟୁବରଣ କରିବା ସହ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ତ ଆମେ ସେ ବନ ବିଭାଗ ସହ କଥା ହଉଥିଲୁ। ବନ ବିଭାଗ କହିବା କଥା ଯେ ସେଠି 60 ଜଣଙ୍କୁ ତାଙ୍କୁ ନିୟୋଜିତ ହେଇଛନ୍ତି, ସେ କେବଳ ହାତୀକୁ ସେମାନେ ମନିଟରିଂ କରି ଗୋଟେ ଗୋଟେ କରିଡରରେ ମନିଟରିଂ କରି ନେଇଯିବେ। ତାଙ୍କର ପ୍ରଥମ କହିବା କଥା ଯେ ସେମାନେ ଯୋଉ ପ୍ରକାର ହାତୀକୁ ନେବା କଥା ସେମିତି ନେଉଛନ୍ତି, କିନ୍ତୁ ଗାଁ ଲୋକ ଯୋଉ ଅଛନ୍ତି ଯେ ହାତୀମାନଙ୍କ ଡରରେ ସେମାନେ ଯୋଉ ଟେକା ପଥର ଯୋଉ ବାଣ କି ଟ୍ରାକ୍ଟର ମାନଙ୍କର ଗୋଟେ ଜୋର ଶବ୍ଦ ଏମିତି କରୁଛନ୍ତି, ଯାହାଫଳରେ ହାତୀମାନେ ଗୋଟେ ଏପଟ ସେପଟ ହେଇଯାଉଛନ୍ତି ଏବଂ ସେମାନେ ଠିକ ଲାଇନରେ ଯାଉନାହାନ୍ତି, ଯାହାଫଳରେ କି ହାତୀମାନେ ଲାଷ୍ଟରେ ବିରକ୍ତ ହେଇକି ସେ ଘର ଦ୍ୱାର ଭାଙ୍ଗିକି ମଣିଷକୁ ମାରିବା ପାଇଁ ପହଞ୍ଚଉନାହାନ୍ତି ବୋଲି ବନ ବିଭାଗ ପ୍ରକାଶ କରିଛି। ଲଲାଟେନ୍ତୁ, ଇଏ ଗୋଟେ ବଡ଼ କଥା ଆସୁଛି, ସବୁବେଳେ ବନ ବିଭାଗ ପକ୍ଷରୁ କୁହାଯାଏ ଯଦି କୌଣସି ହାତୀ ଜନବସତି ମୁହାଁ ହେଉଛନ୍ତି ତେବେ ଲୋକମାନେ ହାତୀମାନଙ୍କୁ ଉତ୍ତେଜିତ ନ କରିବା ପାଇଁ କୁହାଯାଏ, କିନ୍ତୁ ଯେତେବେଳେ ଏଭଳି ସ୍ଥିତି ଉପୁଜୁଛି ଗାଁ ଭିତରେ ହାତୀ ବାରମ୍ବାର ପଶିବା ଫଳରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଆସୁଛନ୍ତି ଏବଂ ସେମାନେ ମଧ୍ୟ ସଚେତନତା ଅବଲମ୍ବନ କରୁନାହାନ୍ତି, ଟେକା ପଥର ଫୋପାଡ଼ିବା କାରଣରୁ ଏଭଳି ସ୍ଥିତି ଉପୁଜୁଛି ଯେ ହାତୀମାନେ ଉତ୍ତେଜିତ ହେଉଛନ୍ତି ଏବଂ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଏ ସବୁ ଭିତରେ ଗାଁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ ଏବଂ ହାତୀ ପାଇଁ କିଭଳି ଭାବରେ ଭୟଭୀତ ନ ହେବେ ସେ ଦିଗରେ ବନ ବିଭାଗ କିଛି ପ୍ରୟାସ କରୁଛି କି? ନିଶ୍ଚିତ ଭାବରେ ରହିନି, ସେ ବନ ବିଭାଗ କହିବା କଥା ଆମେ ଏବଂ ଆମେ ବି ସେ ସାଙ୍ଗରେ ଯାଇଥିଲୁ ଯେ ବନ ବିଭାଗ ଗାଁ ମାନଙ୍କରେ ସୁନିଶ୍ଚିତ ଭାବରେ ସିଏ ମାନେ ଆୱାରନେସ ପ୍ରୋଗ୍ରାମ କରୁଛି, ତା ସତ୍ତ୍ୱେ ବି ଲୋକମାନେ ହାତୀ ଦ୍ୱାରା ସେ ପ୍ରକାର କରୁଛନ୍ତି। ଏହାପରେ ଆମେ ବୁଝାଣିର ଯିଏ ଅଛନ୍ତି ରେଞ୍ଜର ସରୋଜ ପଣ୍ଡା ସାଙ୍ଗରେ କଥା ହଉଛୁ, ସେ ବାଧ୍ୟ ହେଇକି ଏ କିଛି ଦିନ ଆଗରୁ ସେ ହାତୀମାନେ ଘୋଡ଼ିବା ପାଇଁ ପୋଲିସର ବି ସାହାଯ୍ୟ ନେଇଛନ୍ତି, ମାନେ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ସେ ଡରରେ ହିଁ ସେଇ ପ୍ରକାର କାମ କରୁଛନ୍ତି ବୋଲି ସେମାନେ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛି କି ବନ ବିଭାଗ ଲଲାଟେନ୍ଦୁ? ହଁ, ବର୍ତ୍ତମାନ ସବୁଦିନ ହାତୀମାନଙ୍କ ନଜର ରହିଛନ୍ତି, ହାତୀମାନେ ନଜରରେ ବନ ବିଭାଗର, କିନ୍ତୁ ସେତେବେଳେ ସନ୍ଧ୍ୟା ହଉଛି ହାତୀମାନଙ୍କର ଉପଦ୍ରବଟା ବଢ଼ିଯାଉଛି। ଓକେ ଲଲାଟେନ୍ଦୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ ଥମୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି, କିନ୍ତୁ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି, କିନ୍ତୁ ବନ ବିଭାଗର ମଧ୍ୟ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେହେତୁ ଲୋକମାନେ ହାତୀକୁ ଉତ୍ତେଜିତ କରୁଛନ୍ତି ସେଥିପାଇଁ ହାତୀମାନେ ଜନବସତି ମୁହାଁ ହେବା ସହିତ ଘରଦ୍ୱାର ଭାଙ୍ଗିବା ସହିତ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ତେବେ ବନ ବିଭାଗ ଏ ପ୍ରୟାସ କରୁଛି ଯେ ହାତୀମାନଙ୍କୁ କିଭଳି ଭାବରେ ଜଙ୍ଗଲ ଭିତରକୁ ଘୋଡ଼ା ଯାଇପାରିବ, ତା ସହିତ ଜନସାଧାରଣଙ୍କୁ କିଭଳି ଭାବରେ ଏ ଦିଗରେ ସଚେତନ କରାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ କରାଯାଉଛି।